ବର୍ଷା ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଛି ବଡ଼ ଖବର। ଗରିବଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି ସରକାର। ଲିଷ୍ଟରେ ଆପଣମାନେ ବି ଚେକ୍ କରିପାରିବେ। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ବହୁମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ସରକାରୀ ଯୋଜନା ଦ୍ୱାରା ମୋଦି ସରକାରଙ୍କ ସମସ୍ତଙ୍କୁ ଉପକୃତ କରୁଛନ୍ତି। ଏଥିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଯୋଜନା ସରକାର 2015ରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଲୋକଙ୍କୁ 3 କୋଟି ପକ୍କା ଘର ଦିଆଯାଇଛି। ଏହାପରେ ମଧ୍ୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା କାମ ଚାଲିଛି। ପୁଣି ଥରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 80 ଲକ୍ଷ ଲୋକଙ୍କୁ ଘର ଯୋଗାଇବେ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ କେବଳ ସେହି ଲୋକମାନେ ସେହି ଘର ପାଇବେ ଯେଉଁମାନଙ୍କ ଦ୍ୱାରା ଆବେଦନ କରାଯାଇଛି। ଯଦି ଆପଣ ଭାରତର ବାସିନ୍ଦା ଏବଂ ତଥାପି ପକ୍କା ଘର ରହୁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଲୋକଙ୍କୁ ପକ୍କା ଘର ଦିଆଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ତାଲିକା ପ୍ରକାଶ ପାଇଛି। ଏଥିରେ ଆବେଦନ କରିଥିବା ଲୋକଙ୍କ ନାମ ଅନ୍ତର୍ଭୁକ୍ତ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିଛନ୍ତି, ତେବେ ଆପଣ ଏହି ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରି ଏହାର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନା ପାଇଁ କ'ଣ ରହିଛି ଯୋଗ୍ୟତା। କେବଳ ଯେଉଁମାନେ ଭାରତର ନାଗରିକ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ବ୍ୟକ୍ତିର ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଏହା ସହିତ ଆବେଦନକାରୀ କିମ୍ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ଚାକିରିରେ ରହିବା ଉଚିତ ନୁହେଁ। ଯଦି ଜଣେ ବ୍ୟକ୍ତିର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, ତେବେ ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନାର ଲାଭ ଉଠାଇବାକୁ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଆବଶ୍ୟକ ରହିଛି। ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆବେଦନକାରୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲ ଥିବା ଆବଶ୍ୟକ, ଯେଉଁଥିରେ ଆବେଦନକାରୀଙ୍କ ଆଧାର କାର୍ଡ଼, ପରିଚୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ, ଫଟୋ, ରାସନ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଇତ୍ୟାଦି। ଏହା ବ୍ୟତୀତ ନାମ, ରାଜ୍ୟ ନାମ, ଜିଲ୍ଲା ନାମ, ଗାଁ ନାମ ଇତ୍ୟାଦିର ଆଇଡ଼ି ପ୍ରମାଣ ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଏହିପରି ଅନଲାଇନ୍ରେ ପିଏମ୍ ଆବାସ ଯୋଜନାର ତାଲିକାରେ ଆପଣ କିପରି ଯାଞ୍ଚ କରିବେ। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଆପଣଙ୍କର ଆବେଦନ ପୂରଣ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏକ ସରଳ ପ୍ରକ୍ରିୟା ସମାପ୍ତ କରି ଆପଣ ପିଏମ୍ ଆବାସ ଯୋଜନାର ତାଲିକା ଡାଉନଲୋଡ଼୍ କରି ନିଜ ନାମ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରଥମେ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ପେଜ୍ରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସନ୍ଧାନ ହିତାଧିକାରୀଙ୍କ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ନୂଆ ଲଗ୍ଇନ୍ ପେଜ୍ ଖୋଲିବ, ଯେଉଁଥିରେ ଆବେଦନକାରୀଙ୍କୁ ତାଙ୍କ ରାଜ୍ୟ, ଜିଲ୍ଲା, ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ତାଲିକା ଚୟନ କରି ତାଲିକା ଦେଖାଯିବ। ଏହାପରେ ଆପଣଙ୍କର PC ତାଲିକା ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ଅଧିକ ଖବର ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ TV।